ଆଜି ଆମେ ଗୁଣିତକ ବିଷୟରେ ପଢ଼ିବା। ହେଲା, ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ନା ଯମଜ ମୌଳିକ ସଂଖ୍ୟା ପଢ଼ିଥିଲେ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗୁଣନୀୟକ ପଢ଼ିଥିଲେ। ଆଜି ଗୁଣିତକ ବିଷୟରେ ପଢ଼ିବା। ଗୁଣିତକ ବିଷୟରେ ପଢ଼ିବା ପୂର୍ବରୁ କିଛି ଟିପ୍ସ ଆମେ ଜାଣିବା। ସେ ଟିପ୍ସ ଯଦି ଜାଣିବା, ତାହେଲେ ଆମେ ଗୁଣିତକ ଭଲ ଭାବରେ ବୁଝିପାରିବା। ପ୍ରଥମ ଟିପ୍ସ କହୁଛି ବୋଲେ, କୌଣସି ସଂଖ୍ୟାକୁ 1, 2, 3, 4 ଏପରି ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟାରେ ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ତାକୁ ଗୁଣିତକ କୁହାଯାଏ। ପିଲାମାନେ ଦେଖ, ମୁଁ ମନେ କରିନେଲି ଗୋଟେ ସଂଖ୍ୟା 3। 3କୁ 1ରେ ଗୁଣିବା 3, 3କୁ ଆଉଥରେ 2ରେ ଗୁଣିବା 6, 3କୁ ଆଉଥରେ ପୁଣି 3ରେ ଗୁଣିବା 9। ଏହିପରି ଯୋଉ 3, 6, 9, 12, 15 ଏଇ ସଂଖ୍ୟା ଗୁଡ଼ିକ ଆସିଲା, ଏଗୁଡ଼ିକ ହଉଛି 3ର ଗୁଣିତକ। ତାପରେ ସେକେଣ୍ଡ ଟିପ୍ସ ହଉଛି, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। 2 ନମ୍ବର, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। କିପରି? ମନେକର ଏବେ 5 ନେଲେ, 5ର ଗୁଣିତକ କେତେ ହବ ନା 5 1 5, 5 ଦୁଗୁଣେ 10, 5 ତିରିକି 15, 20, 25, 30, 35, 40, 45, 50, 55, ଏପରି ମାନେ ଅସଂଖ୍ୟ ତାର ଗୁଣିତକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୁଣନୀୟକ ଅସଂଖ୍ୟ କେବେ ହେଲେ ହବନି। ତେଣୁ ଗୁଣିତକ ହଉଛି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ। ତାପରେ ଥାର୍ଡ ନମ୍ବର ହଉଛି, ପ୍ରତ୍ୟେକ ସଂଖ୍ୟା ନିଜର ଏକ ଗୁଣିତକ। ମନେକର ଏବେ ଦେଖିବା, 5ର ଗୁଣିତକ ବାହାର କରିବା। 5ର ଗୁଣିତକ ବାହାର କଲେ କଣ ହବ ନା 5, 10, 15, 20, 25, ଏହିପରି 5ର ମଲ୍ଟିପ୍ଲିକେସନ ହେଇ ହେଇଯିବ। ହେଲେ 5ଟା କଣ ହବ ନା ଏଇ 5ର ଗୁଣିତକ। ତେଣୁ ପ୍ରତ୍ୟେକ ସଂଖ୍ୟା ନିଜର ଗୁଣିତକ। ବୁଝିଲ ନା ନାଇଁ? ଧୀରେ ଧୀରେ ଆମେ ବୁଝିବା। 4 ନମ୍ବର ହଉଛି, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ମନେକର ଏବେ ଦେଖିବା 6। 6ର ଗୁଣିତକ କଣ ନା 6, 12, 18, 24, 30, ଏହିପରି ଚାଲିବ। ହେଲେ ଏଇ ଯୋଉ 6 ଆସିଲା, ଏଇଟା ହଉଛି ତାର ସବୁଠାରୁ ସାନ ଗୁଣିତକ, କିନ୍ତୁ ସବୁଠାରୁ ବଡ ଗୁଣିତକ ଆମେ କହିପାରିବା ନାହିଁ। ତେଣୁ କୌଣସି ସଂଖ୍ୟାର ସାନ ଗୁଣିତକ ହଉଛି ସେ ସଂଖ୍ୟା ନିଜେ। ତାପରେ ଆଉ ଗୋଟେ ଟିପ୍ସ, ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା କିମ୍ବା ତାଠାରୁ ଅଧିକ ହୋଇଥାଏ। ଏବେ ମନେକର ଗୋଟେ ସଂଖ୍ୟା ଆମେ ନେବା 10। 10ର ଗୁଣିତକ ହଉଛି 10, 20, 30, 40, 50, ଏହିପରି ଯିବ। ତେଣୁ ତାର ସବୁଠାରୁ ସାନ ଗୁଣିତକ ହଉଛି 10, କିନ୍ତୁ ତାର ବୃହତ୍ତମ ଗୁଣିତକ ଆମେ କହିପାରିବା ନାହିଁ। ତାର ବୃହତ୍ତମ ଗୁଣିତକ ଆମେ କହିପାରିବା ନାହିଁ। ଷଷ୍ଠ ଟିପ୍ସ ହଉଛି, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ। ଦେଖ କେମିତି ହେଲା ନା, ଏବେ ଦେଖ, 1 ସଂଖ୍ୟାର ଗୁଣିତକ 1। ଦେଖ, 5 1 5, 7 1 7, 9 1 9। ତେଣୁ ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ। ତେଣୁ ଛାତ୍ରଛାତ୍ରୀମାନେ, ଯଦି ଆପଣମାନେ 1 ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବୈଦିକ ଗଣିତ ମାନସାଙ୍କ ଡିପିପି ବହିର ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଯେଉଁ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଜୟ ଗୁରୁଜୀ, ନହେଲେ ମୋର ବୈଦିକ ଗଣିତ ମ୍ୟାଥରେ କ୍ଲିକ୍ କରିକିନା ଆପଣମାନେ ପାଇପାରିବେ। ଆଉ ଶେଷରେ ସେଇଟା କ'ଣ କରିବେ ନା ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଧନ୍ୟବାଦ।